ସେଇ ମଶାଣି ପଛଟା ପାଳ ଗଦା ସେଇଠୁ ଟିକେ ଫୋପାଡ଼ି ଯିବେ କଲ କରୁଛେ ଦେଖ କେମିତି ହଉଛି ଦେଖୁନା କେମିତି ହଉଛି ଆରେ ବାଇଆ ଟାକିରେ ରହୁନ ଏରେ ସୌନ୍ଦର୍ଯ୍ୟଟା ତୁ ଦେଖେ କି ଗିରି ଫୋପାଡିଲା ସେଇ ମାରନୁ ତ ଆପଣ ମାରନୁ ଦେଖୁ ମୁଁ କଣ ହେଇଛି ଗିରେ ଆଟେ କାକେ ବେଲେ ଭୂତ ଫୋପାଡିଲା ଗିରେ ଟେକା ଯାଉ ରୋଲ କରୁଛୁ କହ ଆସୁ ଆମର ଖେଳରେ ଆଗରେ ଗଲୁଆଟା ଗିରେ କେତେ ଗିରି ଫୋପାଡୁଛୁ ଟେକା ଭାଇ ରେ ସିଏ ବାନି ମୁଁ କଣ ମୁଁ ମାରିବି ଟେକାଟା ସିଆଡୁ ଆଇଲା କୋଡୁ ସିଆଡୁ ଆଇଲା କୁନାଦା ଏଇ କୁନାଦା ଟେକା ଗୋଟେ କି ଫୋପାଡିଲା ସେଠୁ 3 ଥର ଫୋପାଡିଲେଣି ନାଇଁ ତ ଚାଲୁନ ଦେଖିବା ଆଉଟା ପୁଣି କି ଫୋପାଡିଲେଣି ବା ଗୋଟେ ଟେକା ମାରୁଛି ରେ ସତରେ ଆମ ଭିତରେ ନୁହେଁ ଆପଣ ଉଠୁନ ଟାଇମ୍ ହେଇଗଲା 12ଟା ରାତି ହେଲେ ଆସିକି କିଏ ରେ ଚାଲ ସିଆଡେ ଦେଖିଆ କୁନାଦା ଉଠୁନ ଉଠିଲ ସେଠି ଦେଖିଆ ସେଇ ମଶାଣି ପଛଟା ପାଳ ଗଦା ସେଇଠୁ ଟିକେ ଫୋପାଡ଼ି ଯିବେ ଷୋଳ ପୂଜା ଚାଲିଛି ଷୋଳ ପୂଜା ଚାଲିଛି ଏଇନା ଜିଆନି ସିଆଡେ ଯିଆ ଦେଖି 12ଟା ହେଲେ ଘରକୁ ପଳେଇବା ନାଇଁ ଚାଲ ଯିଆ ଦେଖିକି ଆସିଆ ବୁଝିବାନର କାମ ହବ ଆମେ ଘରକୁ ଦେଖିକି ଆସିଆ ଦେଖିଆ ଭୟ କରନି ଚାଲ ଭୟ ନାହିଁ ଚାଲ ବାଗେଇକି ରହିକି ଦେଖିକି ଷୋଳ ପୂଜା ଚାଲିଛି ବାଗେଇକି ଦେଖିକି ସିଆଡେ ଯାଆନୁ ନାଇଁ କିଛି ହବନି ଭୂତ କୁଆଡେ ଅଛନ୍ତି ଭୂତ କଣ ଭୂତ ନା ପାଳଗଦ ମୂଳକୁ ଆସିଲ ପାଳଗଦା ଟିକେ ଷୋଳ ପୂଜା ଚାଲିଛି ନାଇଁ ରେ ଷୋଳ ପୂଜା କଣ ଆରେ ପାଳଗଦ ମୂଳ ତ କିଛି ନାହିଁ ତମେ ସେମିତି ମଶାଣିଟା ପରା ଷୋଳ ପୂଜା ଚାଲିଛି କଣ କୁନାଦା ବାଗେଇକି ଯା ବବୁଲେଇ ତମକୁ ମନା କରୁଥିଲି ଆଡେ ଆସିଆନି ବୋଲି ତମେ କହୁଛ ଖାଲି ଆସ ହରି ଖାଲି କିଛି କହନି बबले तू जान बो सेम पेंज हो कौन से कुआड़े जाउची ए जानी जानी रही जाई रही जा ଏବେ ଏଇଠି ବଇଥିଲା ସେ କୁଆଡେ ଗଲା ଏଇଠି ବଇଥିଲା ଏଇଠି ଠିଆଇଥିଲା କୁନାଦା ଏଇ ଚାଲୁଥିଲା ଏଇଠି ତୁ ଏଇଠି ଠିଆଇଥିଲା ଆରେ କୁନାଦା ପଳେଇଲା ବୋଧେ ଘରକୁ ପଳେଇଲା ସେ ପଳେଇଲା ଆମେ 3-4 ଜଣ ଘର ସିଏ ପଳେଇଲା ଭାଇ ପଳେଇବ କୁନାଦା ସେଠି ପଳେଇ ଚାଲ କୁନା ଭାଇ ପଳେଇଲା ବବୁଲୁ ସାଡେ ବବୁଲୁ ବେକିରିଆ ବବୁଲା ଧୁଆ ଧୁଇକି ପଳେଇଆ ଘରକୁ ପଳେଇ ଦେଇ ରହା ନେଇଛି ଷୋଳ ପୂଜା ଜିତୁ ଜିତୁ ଦେଖ ସିଆଡେ ପଳେଇଲା ପୁଣି ଦେଖ ସେଠି ତୁ ସେଠି ଦେଖ ସେଠି ଜିତୁ ସେଠି देख देख पळला सर बॉल कोणती पळला तिने चढायला लुबू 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 कडला लुबू हे लुबू अबे किया से डेला के बबुलई ना बबुलई नहीं अरे कोण बबुलई तो नहीं कोणाले ए चप्पल गुडी दिसतोय बबुलई चप्पल
କୁନା ଭାଇ ନାହିଁ ବବୁଲ ନାହିଁ ଆମେ ଟୋଟାଲ ଘରକୁ ବୋଧେ ଦୌଡ଼ି ପଳେଇଲେ ସେମାନେ ଦେଖେ ଭାଇ ଭାଇ ଦେଖେ କଣ କୋଉଟା ସେଟା ଦେଖେ जानी जितू साइड जानी भाई जानी मु भाई जी बिल्लो साइड बबुले रे कुनेर रे कोडे से दिदो ना कोडे पळेले कोडे गले जानी रे भाई जानी रो ओ कोडिया लुबो जितू हां मु भाई जी जानी मु जी बिल्लो अरे ठीक कहउतले से माने 16 पूजा बोली आजी आमे आसी की भूल गले मानिलेनी ताको कथा चलो आस से को पळे जाय कोडे तो फ्रेंड्स अपने देखो मुंड फुंड बिंधा होती भिडियोटा बनई कहीं ये रियल कथा कि मुंड दूर से बिंधा होती से कथा भाभी देना शुणु आ हाँ मुझे एडिटर किसी कर नी कहीं हठात करके भिडियो कर देलु कहीदे आज आपड़ी भल लगे तो लाइक कमेंट शेयर सब्सक्राइब करते आमती नुआ नुआ ब्लॉग आ नुआ नुआ भिडियो देखापी मो चैनल को सब्सक्राइब कर दिखाँ रोचे।